ସୁସ୍ଥ ହୋଇ ନବଯୌବନ ବେଶରେ ଦର୍ଶନ ଦେଲେ ମହିମାମଣି। ଓଡ଼ିଶାର ପରମ୍ପରା ନିଆରା, ପ୍ରତିଟି ଓଡ଼ିଆ ଜଗନ୍ନାଥ ସଂସ୍କୃତି ସହ ଜଡ଼ିତ, ସେଥିପାଇଁ ବାର ମାସରେ ତେର ପର୍ବ ପାଳନ୍ତି ଓଡ଼ିଆ। ବୈଚିତ୍ର୍ୟମୟ କାଳିଆ ଠାକୁର ସ୍ନାନ ବେଦୀରେ ସ୍ନାନ କରିବା ପରେ ଅସୁସ୍ଥ ହୋଇପଡ଼ିଥିଲେ। ସେବାୟତମାନଙ୍କ ଦ୍ୱାରା ଡମ୍ପଡ଼ା ବ୍ଲକ ଅନ୍ତର୍ଗତ ରଗଡ଼ି ଗ୍ରାମରେ ପୂଜା ପାଉଥିବା ରାଜପ୍ରତିଷ୍ଠିତ ଦିଅଁ ମହିମାମଣି ଦେବଙ୍କୁ ଅଣସର ପିଞ୍ଜିରେ ବିଜେ କରାଯାଇ ଗୁପ୍ତ ରୀତିନୀତିରେ ପୂଜା ଅର୍ଚ୍ଚନା ସହ ଔଷଧୀୟ ଉପଚାର କରାଯାଉଥିଲା। ଉପଚାର ପରେ ମହିମାମଣି ସମ୍ପୂର୍ଣ୍ଣ ସୁସ୍ଥ ହେବା ସହ ଶୁକ୍ରବାର ନବଯୌବନ ବେଶରେ ଦର୍ଶନ ଦେଇଛନ୍ତି। କୋଭିଡ୍ କଟକଣା ପାଇଁ ସାଧାରଣ ଦର୍ଶନ ବ୍ୟବସ୍ଥାକୁ ମନ୍ଦିର ପ୍ରଶାସନ ପକ୍ଷରୁ ବନ୍ଦ ରଖାଯାଇଥିବା ବେଳେ ସୀମିତ ସଂଖ୍ୟକ ସେବାୟତଙ୍କ ଉପସ୍ଥିତିରେ ସମସ୍ତ ନୀତିକାନ୍ତି ସମ୍ପୂର୍ଣ୍ଣ ହୋଇଥିଲା। ସକାଳୁ ଅଣସର ପିଞ୍ଜିରୁ ମହିମାମଣି ଦେବଙ୍କୁ ପହଣ୍ଡି ବିଜେ କରାଯାଇ ବିଜେ କୋଠାରେ ଅବସ୍ଥାନ କରାଯିବା ପରେ ଚିତ୍ରକରଙ୍କ ଦ୍ୱାରା ନେତ୍ର ଦିଆ ନୀତି କରାଯାଇଥିଲା। ପରେ ପରମ୍ପରା ଅନୁଯାୟୀ ଅବକାଶ ସହ ଅନ୍ୟ ପୂଜା ନୀତି ସମ୍ପନ୍ନ ହେବା ପରେ ଦିଅଁକୁ ବେଶ କରାଯାଇଥିଲା। ପରେ ମନ୍ଦିର ଚୂଡ଼ାରେ ଲାଗିଥିବା ନୀଳଚକ୍ରରେ ନେତ ବନ୍ଧା ଉତ୍ସବ ସମାପିତ ହୋଇଥିଲା। ମାଳି ସେବାୟତ ଅଜୟ ରଣା ମହାପ୍ରଭୁଙ୍କ ଆଜ୍ଞା ମାଳ ନେଇ ନୀଳଚକ୍ରରେ ନେତ ବାନ୍ଧିଥିଲେ। ଏହି ଉତ୍ସବ ଶେଷ ହେବା ପରେ ସପ୍ତ ଆଳତୀ କରାଯିବା ସହ ଦୁଇ ଧୂପ ନୀତି ଶେଷ ହୋଇ ପହଡ଼ ବନ୍ଦ କରାଯାଇଥିଲା। ବଡ଼ ପଣ୍ଡା ନବକିଶୋର ମହାପାତ୍ର, ରାଜକିଶୋର ମହାପାତ୍ର, ଇନ୍ଦ୍ରମଣି ମହାପାତ୍ର, ସନ୍ତୋଷ କୁମାର ମହାପାତ୍ର, ସଞ୍ଜୟ ମହାପାତ୍ର ପ୍ରମୁଖ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରିଥିବା ବେଳେ ମାଳି ସେବାୟତ ହାଡ଼ିବନ୍ଧୁ ରଣା, ଅଜୟ ରଣା, ମନୁଆ ରଣା, ପବନା ରଣା ପ୍ରମୁଖ ସେବା ଅନୁଯାୟୀ ସହାୟତା କରିଥିଲେ। ମନ୍ଦିର ମ୍ୟାନେଜିଂ ଟ୍ରଷ୍ଟି ଭୃଗୁରାମ ରାଉତଙ୍କ ତତ୍ତ୍ୱାବଧାନରେ କୋଭିଡ୍ କଟକଣା ଅନୁଯାୟୀ ସମସ୍ତ ଶେଷ ହୋଇଥିବା ବେଳେ ଚଳିତ ବର୍ଷ ରଥଯାତ୍ରା ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ବନ୍ଦ ରହିବ ବୋଲି ସୂଚନା ଦେଇଛି ମନ୍ଦିର ପ୍ରଶାସନ। ରଥଯାତ୍ରା ଦିନ ମହାମାମଣି ଦେବଙ୍କୁ ପହଣ୍ଡି ବିଜେ କରାଯାଇ ମନ୍ଦିର ପରିସରରେ ଥିବା ମଣ୍ଡପରେ ବିଜେ କରାଯାଇ ରଥଯାତ୍ରା ନୀତି ସମ୍ପନ୍ନ ହେବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସଂଯୋଗ ଟୁଡେ। ବାଙ୍କିବାସୀଙ୍କ ଭରସା ଓ ବିଶ୍ୱାସ ମା ଚର୍ଚ୍ଚିକା ବାଇକ୍ ପଏଣ୍ଟ। ଏଠାରେ ସବୁ ପ୍ରକାରର ନୂଆ ଓ ପୁରୁଣା ବାଇକ୍ ସୁଲଭ ଦରରେ ମରାମତି କରାଯାଏ। ଦୀର୍ଘ 20 ବର୍ଷରୁ ଅଧିକ ସମୟ ଧରି ନିରବିଚ୍ଛିନ୍ନ ଭାବେ ବାଙ୍କିବାସୀଙ୍କୁ ମୋଟର ସାଇକେଲ ମରାମତି କ୍ଷେତ୍ରରେ ସେବା ଯୋଗାଇ ଦେଇ ଆସୁଥିବା ମା ଚର୍ଚ୍ଚିକା ବାଇକ୍ ପଏଣ୍ଟ ତା'ର ଉନ୍ନତମାନର କାର୍ଯ୍ୟଦକ୍ଷତା ଓ ମରାମତି ପାଇଁ ସାରା ବାଙ୍କିରେ ଲୋକମାନଙ୍କର ହୃଦୟ ଜିତିପାରିଛି। ତେଣୁ ଆଉ ଡେରି କାହିଁକି? ଯଦି ଆପଣଙ୍କର ବାଇକ୍ର କିଛି ବି ତ୍ରୁଟି ଅଛି ତାହେଲେ ଡେରି ନକରି ନେଇଆସନ୍ତୁ ମା ଚର୍ଚ୍ଚିକା ବାଇକ୍ ପଏଣ୍ଟକୁ। ଠିକଣା ନୋଟ୍ କରିନିଅନ୍ତୁ, ପୋଷ୍ଟ ଅଫିସ ସାମ୍ନା, ବାଙ୍କି, ଏବଂ ଯୋଗାଯୋଗ ପ୍ରୋ ସନ୍ତୋଷ ମହାରଣା, ମୋବାଇଲ ନମ୍ବର 8908963688।